ଦିବ୍ୟାଙ୍ଗ ହୋଇ ବି ସକ୍ଷମ। ଦୁର୍ବାର ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ସବୁ ପ୍ରତିବନ୍ଧକକୁ ମାତ୍ ଦେଇ ଜୀବନ ଯୁଦ୍ଧରେ ଆଗେଇ ଚାଲିଛନ୍ତି ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ା ଗାଁର ସଂଘମିତ୍ରା। ସେ ଆଖପାଖ ଅଞ୍ଚଳରେ ମମତା ନାନୀ ଭାବେ ବେଶ୍ ପରିଚିତ। ମମତା ପିଲାବେଳୁ ପୋଲିଓରେ ଆକ୍ରାନ୍ତ ହୋଇ ଗୋଟେ ଗୋଡ଼ ହରାଇ ବସିଛନ୍ତି। ତଥାପି ସେ କେବେ ହାର ମାନି ନାହାନ୍ତି। ପରିବାରର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆଣିବା ନିମନ୍ତେ ସେ ବଡ଼ି ତିଆରି କରି ବିକ୍ରି କରୁଛନ୍ତି। ବର୍ତ୍ତମାନ ପାଇଁ ସେ ବଡ଼ି କରିକି ବହୁତ ଭଲ ନାଁ ନେଇଛି, ଆଉ ନିଜେ ମଧ୍ୟ ସେ ବଡ଼ି ତିଆରି କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ତାର ଜ୍ୱଳନ୍ତ ଉଦାହରଣ ଦେଉଛି। ଭିନ୍ନକ୍ଷମ ହେଲେ ମଧ୍ୟ ସେ ନିଜ ଅନ୍ୟମାନଙ୍କୁ ନିଜ ଗୋଡ଼ରେ ନିଜକୁ ଠିଆ କରିବା ପାଇଁ ସେ ମଧ୍ୟ ପ୍ରେରଣା ଦେଉଛି। ବଡ଼ି ଆଜ୍ଞା, ଏମିତି ଘରୁଆ ଆମେ କରୁଥିଲୁ ବଡ଼ି। ଲୋକ କିଛି ବରାଦ କଲେ ଯେ ବଡ଼ି ଆମକୁ ଦିଅ ବୋଲି, ଆମେ ସେଇ ଅନୁସାରେ ବଡ଼ି ବରାଦ ଅନୁସାରେ ଆମେ ପ୍ରଥମେ ତିଆରି କଲୁ। ତାପରେ ଲୋକ ବି ଚାହିଦା ଅନୁସାରେ ଆମେ ବର୍ତ୍ତମାନ ବଡ଼ି ତିଆରି କରିକି, ବଡ଼ି ଖଇଁଚିରେ ପଡ଼ିବା ପରେ ଏପଟ ସେପଟ ତାକୁ ଘୁଞ୍ଚେଇବାକୁ ପଡ଼େ, ଖରାକୁ ନେବା ଆଣିବା କରିବାକୁ ପଡ଼େ, ସେଥିରେ ମୁଁ ତାକୁ ସାହାଯ୍ୟ କରେ। ମମତା ପ୍ରସ୍ତୁତ କରୁଥିବା ବଡ଼ିର ସ୍ଥାନୀୟ ଅଞ୍ଚଳରେ ବେଶ୍ ଚାହିଦା ରହିଛି। ଲୋକମାନେ ତାଙ୍କ ଘର ନିକଟକୁ ଯାଇ ବଡ଼ି କିଣି ନେଇଯାଉଛନ୍ତି। ଖାଲି ଏତିକି ନୁହେଁ, ନଡ଼ିଆ କଞ୍ଚିରୁ ଖଇଁଚି ତିଆରି କରି ବିକ୍ରି ବଟା କରୁଛନ୍ତି ମମତା। ନିଜ ଦୃଢ଼ ଇଚ୍ଛାଶକ୍ତି ବଳରେ ନିଜେ ଦିବ୍ୟାଙ୍ଗ ହୋଇ ମଧ୍ୟ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରିବାକୁ ପ୍ରେରଣା ଯୋଗାଉଛନ୍ତି। ସେ ଫେଣାନ୍ତି, ମୁଁ ଏମିତି ନଦା ନଦି କରିଦିଏ, ଉଠେଇକି ନେଇକି ଶୁଖାଏ, ଆଉ ଯେଉଁଟା କୁହନ୍ତି ଆଣିକି ତାଙ୍କ ପାଖକୁ ଦିଏ। ଏଇଆ, ସେ ଭିନ୍ନକ୍ଷମ ତ ସବୁ ଆଉ ଉଠିକି ଆଣିପାରନ୍ତିନି, ଆମକୁ କୁହନ୍ତି, ଆମେ କରୁ। ଯେ ଭିନ୍ନକ୍ଷମ ବୋଲି ସେ ଆମକୁ ସାହାଯ୍ୟ କରିବାକୁ ଟିକେ ଡାକୁଛନ୍ତି। ଆଉ ଏଥରେ ବଡ଼ିରେ ବହୁତ ଚାହିଦା ବି ଆସିଲାଣି, ଆଉ ସିଏ 2 ପଇସା ପାଉଛନ୍ତି, ଆମେ ବି 2 ପଇସା ତାଙ୍କ ସାଙ୍ଗରେ ପାଉଛୁ। ମୁଁ ଆଜ୍ଞା ବଡ଼ି ଖଇଁଚି ଏଟା ମୋ ମା ପାଖରୁ ଶିଖିଥିଲି ଛୋଟବେଳୁ, ଆଉ ଯେତେବେଳେ ପରିସ୍ଥିତି ଟିକେ ଖରାପ ପଡ଼ିଲା ମୁଁ ସେଇଟା ଆରମ୍ଭ କଲି, ଆଉ ଆରମ୍ଭ କରି ବଡ଼ି ଖଇଁଚି ବେପାର କରିକି ଇଏ କରୁଛି। ଆଉ ମୁଁ ଆଜ୍ଞା ଅଧିକା ଚାହିଦା ମୋର ଅଛି ଏ ବଡ଼ି ବାବଦରେ। ମୋର ବଡ଼ି ମୋର ଏଇ ଗାଁ ପାଖାପାଖିରୁ ସେଲ୍ ହେଇଯାଉଛି। ମମତା ଏବେ ଅନ୍ୟ ମହିଳାମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଆନନ୍ଦପୁର ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।